ତ ଆପଣମାନେ ଆମକୁ କଣ୍ଟାକ୍ଟ କରନ୍ତୁ। ମୋ ପୂର୍ବ ଭିଡ଼ିଓରେ ମୋ ନମ୍ବର ଅଛି। ତ ଆମେ ଆପଣଙ୍କୁ ହେଲ୍ପ କରିବୁ, କେମିତି ଆପଣ ଆନ୍ଧ୍ରରୁ ଗାଈ ଆଣିବେ, କେମିତି ପେପର ୱାର୍କ କରିବେ। ଆପଣ ଗାଈ ଆଣିବା ପୂର୍ବରୁ ଆମେ ସେଠି ଆମର କଣ୍ଟାକ୍ଟ ଅଛି। ଆମେ ଏଠି ସେଠୁ ଫଟୋ ଆଣି ଆପଣଙ୍କୁ ଦେଖେଇବୁ, କେଉଁ ଗାଈ କେତେ ଲିଟର କ୍ଷୀର ଦେଉଛି, ତା ଡିଟେଲ୍ସ। ଆପଣ ଆଗେ ପସନ୍ଦ କରିବେ, ତାପରେ ଯିବେ। ତ ଆଗୁଆ ପସନ୍ଦ କଲେ ଆପଣଙ୍କ ଡାଇରେକ୍ଟ ଯିବେ, ଗାଁରୁ ଗାଈ ଆଣିବେ। ତ ଯଦି ହାଟରୁ ଆଣୁଛନ୍ତି, ଆପଣଙ୍କୁ ହାଟ ପଇସା ଦେବା ପାଇଁ ପଡ଼ୁଛି 3 3 6 ହଜାର ଟଙ୍କା। ତ ସେଇଟା ଆଟଲିଷ୍ଟ ଆପଣ ବଞ୍ଚିଯିବେ। ଆଉ ଦଲାଲଙ୍କ, ହାଟରେ ବହୁତ ଦଲାଲ ବୁଲୁଛନ୍ତି, ଆଉ ଓଡ଼ିଶାରେ ବି ବହୁତ ଦଲାଲ ଅଛନ୍ତି, ତାଙ୍କ ପାଖରୁ ଟିକେ ଦୂରେଇ ରୁହନ୍ତୁ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଯେମିତିକି ବହୁତ ଭାଇ ଭଉଣୀମାନେ କଲ୍ କରୁଛନ୍ତି ଯେ କେମିତି ସେମାନେ କରିବେ କାମଧେନୁରେ ଆପ୍ଲାଏ, ମାନେ ଆମେ ବି କେମିତି କରିଥିଲୁ ଆପ୍ଲାଏ, ତା ବିଷୟରେ ମୁଁ କହିବି। ଆଉ ଆପଣ ଆନ୍ଧ୍ରପ୍ରଦେଶରୁ କେମିତି ଆଣିବେ ଗାଈ, କେତେ କ'ଣ ଖର୍ଚ୍ଚ ହେଲା, ତାର ପେପର ୱାର୍କ କେମିତି କରିବେ, ଭାଇ ବହୁତ ସାରା ଅଛି। ଇଭିନ୍ ମୁଁ ଆମ କଥା କହୁଛି, ଆମେ ଆନ୍ଧ୍ରପ୍ରଦେଶରୁ ଗୋଟେ ଗାଈ ପାଇଁ ଆମେ 13,000, ମାନେ ଦୁଇଟା ଗାଈରେ ମିନିମମ୍, ମାନେ ସବୁ ମିଶିକି 30,000 ଟଙ୍କା ଲସ୍ କରିଛୁ। ମାନେ ଆପଣ ଯେଉଁ ନିଜେ ତ ଆପଣଙ୍କର କଣ୍ଟାକ୍ଟ ନଥିବ କଦାପି, ତ ଆପଣ କାହାକୁ ଧରିବେ? ଦଲାଲମାନଙ୍କୁ ଧରିବେ। ବହୁତ ଦଲାଲ ବୁଲୁଛନ୍ତି ଓଡ଼ିଶାରେ। ଆଉ ସେମାନଙ୍କୁ କଣ୍ଟାକ୍ଟ କରିବେ ଷ୍ଟ୍ରେଟ୍, ସେମାନେ ଆପଣଙ୍କର ଗାଈ ପିଛା ମିନିମମ୍ 15,000 ଟଙ୍କା ମାରିଦେବେ। ମାନେ ସେମାନେ ଗାଈ ଖୋଜିବା ପାଖରୁ ଆରମ୍ଭ କରି ଇଭିନ୍ ସେମାନେ ଯେଉଁ ଟ୍ରାନ୍ସପୋର୍ଟିଂ ଗାଡ଼ିରେ ବି ପଇସା ମାରି ଦେଉଛନ୍ତି। ତ ଟିକେ ତାଙ୍କ ଠାରୁ ଦୂରେଇକି ରୁହନ୍ତୁ। ଗାଈର ଝାଡ଼ାଟା ଶୁଖିଗଲା। ଝାଡ଼ା ହଉଥିଲା, ଶୁଖିଗଲା। ତ ବହୁତ ଲୋକମାନେ ବି ପଚାରୁଛନ୍ତି, କେରଂ କାମଧେନୁ ଆପ୍ଲାଏ କଲୁ, କେମିତି ପାଇଲୁ, କେତେ ଦିନ ପରେ ଆସିଲା ୱାର୍କ ଅର୍ଡ଼ର, ଟିକେ କହ କେମିତି କ'ଣ ହେଲା। ଆଜି ତ ନୂଆ କାମଧେନୁ ବାହାରିଲା, ଛୁଆ ମୋବାଇଲରେ ଆମେ ଦେଖିକି ଜାଣିଲେ। ଦେଇକି ସାର୍ଙ୍କ ହାତରେ, ଭିଏସ୍ ସାର୍ଙ୍କ ହାତରେ, ନରେଶ ସାର୍ଙ୍କ ହାତରେ କଣ୍ଟାକ୍ଟ କଲେ। ନରେଶ ସାର୍ କହିଲେ ଯେ ଯେତେବେଳେ ଆପ୍ଲାଏ ହେବ ଜଣେଇବି। ଯେ ସାର୍ ଯେତେବେଳେ ଆପ୍ଲାଏ ଆରମ୍ଭ ହେଲା, ସାର୍ ଆମକୁ ଜଣେଇଲେ ଯେ ତୁମେ ଆପ୍ଲାଏ କର। ଆମେ ଜନସେବା କେନ୍ଦ୍ରକୁ ଗଲେ, ଆମେ ସେଠି ପଚାରିଲେ। ସେ କହିଲେ ଯେ ଲେଡ଼ିଜ୍ଙ୍କ ନାଁରେ ଯଦି ଆପ୍ଲାଏ କରିବ, ତାହେଲେ 70% ତୁମେ ସବସିଡ଼ି ପାଇବ। ଯଦି ଜେଣ୍ଟସ୍ମାନଙ୍କ ନାଁରେ ଆପ୍ଲାଏ କରିବ, 60% ସବସିଡ଼ି ପାଇବ। ଆଉ ମୁଁ କହିଲି, ଡକୁମେଣ୍ଟ କିଛି ଦରକାର? ଡକୁମେଣ୍ଟ ଆଧାର କାର୍ଡ଼ ଦରକାର। ଆଉ ଗୁହାଳ ସହ ଯଦି ଆମେ ଆପ୍ଲାଏ କରିବା, ତାହେଲେ ଜମି ପଟ୍ଟା ଦରକାର। ଯିଏ ଆପ୍ଲାଏ କରିବ, ତା ନାଁରେ ଜମି ପଟ୍ଟା ଥିବା ଆବଶ୍ୟକ। ଯଦି ତା ନାଁରେ ଜମି ପଟ୍ଟା ନାହିଁ, ଧର ତା ବାପ ନାଁରେ ଜମି ପଟ୍ଟା ଅଛି କି ଶ୍ୱଶୁର ନାଁରେ ଜମି ପଟ୍ଟା ଅଛି, ସେ ଗୋଟେ ଏଗ୍ରିମେଣ୍ଟ କରିବ। ଧର ବୋହୂ ନାଁ କି ସ୍ତ୍ରୀ ନାଁ, ଯାହା ନାଁର ଆପ୍ଲାଏ ହେବ, ତା ନାଁ ଗୋଟେ ଏଗ୍ରିମେଣ୍ଟ କଚେରୀର କରିବ। ଆଉ ଆକାଉଣ୍ଟ ବହି ଥିବା ଦରକାର ତାର। ଆଉ ଆଧାର କାର୍ଡ଼ର ମୋବାଇଲ ନମ୍ବରଟା ଲିଙ୍କ ଥିବା ଜରୁରୀ। ଯଦି ଆଧାର କାର୍ଡ଼ର ମୋବାଇଲ ନମ୍ବର ନଥିବ ନା, ସେ ଆପ୍ଲାଏ କରିପାରିବନି। ଆଉ ଏତିକି ଡକୁମେଣ୍ଟ ଥିଲେ ହେଇଯିବ ଆପ୍ଲାଏ କରିବାର। ୱାର୍କ ଅର୍ଡ଼ର କେତେ ଦିନ ଭିତରେ ମିଳିଲା? ମାସେ ପରେ ମିଳିଗଲା ୱାର୍କ ଅର୍ଡ଼ର। ମାସେ ପରେ ୱାର୍କ ଅର୍ଡ଼ର ମିଳିଗଲା। ଆଉ ଆମେ ୱାର୍କ ଅର୍ଡ଼ର ପାଇଲା ପରେ ଭିଏସ୍ ସାର୍ ଆମକୁ ଗୋଟେ ଲେଟର୍ କଲେ ଯେ ସେଠିକି ଯିବା ନାଗି, ଯେ ଗାଈ ବାଟରେ ଧରିବେ ଏକା ନ ଧରିବେ ବୋଲି କଲେକ୍ଟର ଅର୍ଡ଼ର ହେଲା, ଗୋଟେ ଚିଠି ଦେଲେ। ତାକୁ ନେଇକି ତ ବାପା ତ ଗଲେ ଆନ୍ଧ୍ର। ଆଉ ଆନ୍ଧ୍ରରୁ ଗାଈ ଆଣିଲା। ଗାଈ ଆସିଲା ପରେ ସାର୍ ଆସିକି ସବୁ ତ ବାପାଙ୍କୁ ପଚାର, କହିବେ ଏକାରକା ଆନ୍ଧ୍ରରୁ ଯାଇ ଗାଈ ଆଣିଲେ, କିସ କଲେ ସେ ଜାଣିଛନ୍ତି। ତ ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି ଗୁହାଳ ସହ ଆଉ ଲେଡ଼ିଜ୍ଙ୍କ ନାଁରେ, ତ ଆପଣମାନେ ପାଇବେ 1,61,000 ସବସିଡ୍ ଗଭର୍ଣ୍ଣମେଣ୍ଟରୁ। ଆଉ ଯଦି ବିନା ଗୁହାଳରେ ଆପ୍ଲାଏ କରୁଛନ୍ତି ଲେଡ଼ିଜ୍ଙ୍କ ନାଁରେ, ଲେଡ଼ିଜ୍ଙ୍କ ନାଁର, ତାହେଲେ ପାଇବେ 1,38,000। ନା ନା, ସରି, 1,18,000। 1,18,000। ତ ଟ୍ରାଏ କରିବେ ଯେ ଲେଡ଼ିଜ୍ଙ୍କ ନାଁର ଆପ୍ଲାଏ କରିବେ, ତ ଆପଣ ଠିକ୍ ଠାକ୍ ପଇସା ପାଇବେ। ଜେଣ୍ଟସ୍ଙ୍କ ନାଁରେ କିଛି ପରସେଣ୍ଟ କମି ହେଉଛି। 60। ଆମେ ଗୁହାଳ ସହ ପାଇଛୁ। ଏଇଟା ହେଲା ଆମ ନୂଆ ଗୁହାଳ, ଆମେ ଏମିତି ପ୍ରିପେୟାର କରିଛୁ। ତ ଆପଣମାନେ ବି ଟ୍ରାଏ କରନ୍ତୁ ଗୁହାଳ ସହ ଆପ୍ଲାଏ କରିବା ପାଇଁ। ତ ଟିକେ ଲେଡ଼ିଜ୍ଙ୍କ ନାଁରେ ଟିକେ ଭଲ ପାଇବେ। ମୋତେ ଭଲସେ ଜଣା ନାହିଁ ଯେ ବିନା ଗୁହାଳରେ କେତେ ପାଉଛନ୍ତି ଅବଶ୍ୟ, କିନ୍ତୁ ଗୁହାଳ ସହ ଆପ୍ଲାଏ କରନ୍ତୁ, ଭଲ ହେବ। ଆଉ ଯେଉଁ କଥା ରହିଲା ଯେ ଆନ୍ଧ୍ରପ୍ରଦେଶରୁ, ଆନ୍ଧ୍ରପ୍ରଦେଶ ଯେଉଁ ଗାଈ ଆଣିବେ, ମାନେ ନିଜେ ତ ଆପଣଙ୍କ କଣ୍ଟାକ୍ଟ ନଥିବ, ତ ମାନେ କ'ଣ ବି କହିବି ଭିଡ଼ିଓରେ, ଦଲାଲ ମାନେ ବହୁତ ପଇସା ଖାଉଛନ୍ତି। ତ ଟ୍ରାଏ କରନ୍ତୁ କଣ୍ଟାକ୍ଟ କରିବା ପାଇଁ। ଆଉ ବହୁତ ସାରା ଲୋକ ଆମକୁ କଣ୍ଟାକ୍ଟ କରୁଛନ୍ତି। ତ ଫାଷ୍ଟ କଥା ମୁଁ କହିଦେଉଛି, ଆମେ ଦଲାଲ ନୁହଁ। ବାକି ଆପଣ କଣ୍ଟାକ୍ଟ କରୁଛନ୍ତି, ଠିକ୍ ଅଛି, ଆମେ ଆପଣଙ୍କୁ କଣ୍ଟାକ୍ଟ ଦେଇପାରିବୁ। ତ ଆମେ ଆପଣଙ୍କୁ ହେଲ୍ପ କରିପାରିବୁ। ଆପଣ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିପାରିବି, ଆପଣ କେମିତି ଆଣିବେ, କ'ଣ କ'ଣ। ଇଭିନ୍ ସେଠିକାର ଭିଏସ୍ ସାର୍ ବି ଆମର କଣ୍ଟାକ୍ଟ ଅଛନ୍ତି। ତ ଆମେ ଆପଣଙ୍କୁ ହେଲ୍ପ କରିପାରିବୁ, ଆପଣ କେମିତି ଆନ୍ଧ୍ରରୁ ଗାଈ ଆଣିବେ, କେମିତି ପେପର ୱାର୍କ କରିବେ। ତ ଆପଣ ଗାଈ ଆଣିବା ପୂର୍ବରୁ ବି ମୁଁ ଆପଣଙ୍କୁ ଫଟୋ ସେଠୁ ଆଣିକି ଆପଣଙ୍କୁ ଦେଖେଇ ପାରିବି ଯେ କେଉଁ ଗାଈ କେତେ ଲିଟର କ୍ଷୀର ଦେଉଛି, ସେ କେତେଟା ତାର ଛୁଆ ଅଛି, ଆଉ କେତେ, ହଁ, କେତେ ଇସ୍ୟୁ ତାର, ମାନେ ଆଉ ସବୁ ଡିଟେଲ୍ସ ଆପଣଙ୍କୁ ଦେବି। ଆପଣ ଯେଉଁ ପସନ୍ଦ ହେବ, ତାପରେ ଯିବେ ଆଣିବେ। ଆଉ ଆପଣମାନେ ଗୋଟେ କାମ କରିବେ କି ଆପଣ ଟ୍ରେନ୍ କି ଆଉ କିଛି ଗାଡ଼ି କରି ଯିବେ, ସେଠୁ ପୁଣି ଟ୍ରକ୍ ନେଇକି ଆସିବା, ତା ବଦଳରେ ଆପଣ ଟ୍ରାଏ କରନ୍ତୁ ଡାଇରେକ୍ଟ ଓଡ଼ିଶାରୁ ପିକଅପ୍ ନେଇଯାଆନ୍ତୁ। ଆରାମସେ ଯିବେ, ସେଠି ଗାଈ ବାଛି ନେଇକି ଆସିବେ। ତ ସେଟା ଟିକେ ଆପଣଙ୍କର କମ୍ ଖର୍ଚ୍ଚ ହେବ ଆଉ ସୁବିଧାରେ ହେବ। ଆପଣ ପିକଅପ୍ ନେଇ ଗଲେ ପିକଅପ୍ରେ କୁଟା ନେଇପାରିବେ, କିଛି ଭୁସି ବି ନେଇପାରିବେ ତାଙ୍କୁ ରାସ୍ତାରେ ଦେବା ପାଇଁ ଖାଦ୍ୟ। ତ ସେଇଟା ଭଲ ହେବ। ଆମର ଏବେ ଯାଏଁ ଗୋଟେ ହିଁ ଗାଈ ଜନ୍ମ କରିଛି, ଗୋଟେ ହିଁ କ୍ଷୀର ଦେଉଛି ସିଏ। ତାକୁ ଏବେ ଏବେ ଯାଏଁ ବି ଆମର ହେଲାଣି, ଆଜି 7-8 ଦିନ ହେଲାଣି, କିନ୍ତୁ ତାକୁ ଫୁଲ୍ ଦାନା ଦେଇନୁ। ମାତ୍ର ଗୋଟେ ଦିନ ହିଁ ତାକୁ ଦାନା ବଢ଼େଇଥିଲୁ। ତା ଦେହ ପୁରା ଖରାପ ହେଇଗଲା, ମେଡ଼ିସିନ ଟ୍ରିଟମେଣ୍ଟ ଚାଲିଲା, ଏବେ ଟିକେ ରିକଭରି ହେଇଛି। ଏବେ ଯେ ଆମର କ୍ଷୀର 9ରୁ 10 ଲିଟର ପହଞ୍ଚିଛି। ବାକି ତା କ୍ୟାପାସିଟି ଆମେ ଯେତିକି ଭାବୁଛୁ, ଦାନା ଫୁଲ୍ ଦେଲା ପରେ 13-14 ଲିଟର ସିଏ ଦେବ। ଆଉ ଗୋଟେ ଗାଈ ଯେଉଁ ଆମର ଅଛି, ସିଏ ଜନ୍ମ କରିନାହିଁ। ଆଉ ଗୋଟେ ଦୁଇ ଦିନ ଭିତରେ ସିଏ ଜନ୍ମ କରିବ। ବାକି ବାକି ଦୁଇଟା ଯାକ ପିଓର ଜର୍ସି ଅଛନ୍ତି। ଆମେ ଭଲ ଗାଈ ପାଇଛୁ, କିନ୍ତୁ ଯାହାର ରେଟ୍ 45ରୁ 50 ହଜାର, ଆମେ ଦେଇ ଆଣିଲୁ 60 ହଜାର, କାହିଁକିନା ଆମେ ଫସିଗଲୁ ଦଲାଲଙ୍କ ପାଇଁ। ଆପଣମାନେ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ହେଲ୍ପ କରିବା। କେମିତି କ'ଣ ଗାଈ ଆଣିବେ, ସବୁ ଏ ଟୁ ଜେଡ଼୍ ଆମେ ହେଲ୍ପ କରିବୁ। ଆପଣ ମୋର ପୂର୍ବ ଭିଡ଼ିଓରେ ମୋର ଦିଆହେଇଛି, କଣ୍ଟାକ୍ଟ ନମ୍ବର ଦିଆହେଇଛି, ଆପଣ କଣ୍ଟାକ୍ଟ କରନ୍ତୁ, ଆପଣ ସବୁ ଜାଣିପାରିବେ। ବାହାରେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଗୋମାତା।